ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ ମୁଁ ଆପଣମାନଙ୍କୁ କ'ଣ ଦେଖାଇବାକୁ ଚାହୁଁଛି। ଦେଖନ୍ତୁ, ସେ ଯେଉଁ ଦୂରରେ ଯେଉଁ ପାହାଡ଼, ସେ ପାହାଡ଼ଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଟା କେଉଁ ପାହାଡ଼ ଆପଣମାନେ ଜାଣିଛନ୍ତି? ଯଦି ନ ଜାଣିଛନ୍ତି, ତାହେଲେ ଭିଡ଼ିଓ ଦେଖନ୍ତୁ ଆଉ ଆପଣ ଜାଣିପାରିବେ ଏଇଟା କେଉଁ ଜାଗାରେ ମୁଁ ସୁଟ୍ କରିଛି, ଏଇଟା ଆଉ କେଉଁ ପାହାଡ଼ ହେଇଥିବ। ତାପରେ ଏଇଠି ରାସ୍ତାରେ ଗଲାବେଳେ ଘୋଡ଼ା ଦେହରେ ହେଉଛି ଜିନିଷ ବୋହିକି ନେଉଛନ୍ତି, ତ ସେଇଟା ଦେଖିକି ମୋତେ ଖୁସି ଲାଗିଲା। ତ ମୁଁ ତା'ର ଭିଡ଼ିଓ ସୁଟ୍ ନ କରିକି ରହିପାରିଲିନି। ତାପରେ ଏତେ ଘଞ୍ଚ ଜଙ୍ଗଲ, ମାନେ ଆମ୍ବ ଗଛ, ସେ ଯେଉଁ ବିଲ, ତାପରେ ସେଇଠି ଗାଈମାନେ ଚରି, ଗାଈମାନେ ରାସ୍ତା କଡ଼ରେ ଚରିବା, ଏଇ ଜିନିଷ ଗୁଡ଼ାକ ଆମ ଗାଁ ମାନଙ୍କରେ ରହୁଛି, କିନ୍ତୁ ସହର ମାନଙ୍କରେ ଏଇ ଜିନିଷଟା ମିଳିବନି। ତ ସେଇଥିପାଇଁ ଏଇ ଜିନିଷଟା ମୁଁ ଦେଖିଲା ପରେ ମୋ ମନକୁ ମାନେ ଖୁସି ଲାଗିଲା। ମୁଁ କହିଲି, ଏକା ମୁଁ ଦେଖିବି ତ ଆପଣମାନଙ୍କୁ ବି ଦେଖେଇବି ନା। ତ ସେଇ ଜିନିଷଟା ମୁଁ ସୁଟ୍ କରିକି ଆସିଲି ହେରି। ଆଉ ଏଇଠି ମୋ ପୁଅକୁ ମୁଁ ବି ଭିଡ଼ିଓରେ କିଛି ସୁଟ୍ କରିଛି। ମୋ ପୁଅ ସେଇ ସବୁ ଜିନିଷ ଦେଖିକି ଭାରି ଖୁସି ହେଇଯାଉଛି, କାହିଁକି ନା ଏ ଜିନିଷ ଗୁଡ଼ାକ ଆପଣମାନେ, ମାନେ ଗାଁର ଖୁସି ସହରରେ ନାହିଁ, ସହରର ଖୁସି ଗାଁରେ ନାହିଁ। ତା ବୋଲି ତାପରେ ଏଇଠି ଦେଖନ୍ତୁ, ଏଇଟା କେଉଁ କଲେଜ? ତାହେଲେ ଆପଣମାନେ ଭାବିପାରୁଥିବେ ଆମେ କୁଆଡ଼େ ଯାଇଥିଲୁ। ଆଉ ଏଇ କଲେଜ ସାମ୍ନାରେ ଯେଉଁ ଆଇସ୍କ୍ରିମ୍, ଗୁପଚୁପ୍, ଦହିବରା ଏଇ ଯେଉଁ ବିକ୍ରି, ତ ମୋର ମନେ ପଡ଼େ କଲେଜ ସରିଲା ପରେ, ମୁଁ ତ ଅବଶ୍ୟ ଏଇ କଲେଜରେ ପଢ଼ିନଥିଲି, କିନ୍ତୁ କଲେଜ ସରିଲା ପରେ ଏ ଯେଉଁ ଭୋକ ଥାଏ, ଏତେ ଭୋକ ଥାଏ ଯେ ସେଇ ଜିନିଷ ଗୁଡ଼ା ଯେଉଁ କେଉଁଠି କ'ଣ ବିକ୍ରି ହେଉଛି, ସେଇଟା ଯେଉଁ ଖାଇବାର କ୍ରେଭିଂଟା, ସେଇଟା ଆପଣମାନଙ୍କର ଅଛି କି ନାହିଁ କହିବେ। ତାପରେ ଏଇଠି ହେଉଛି ମୋ ପୁଅର କିଛି ଅଗଷ୍ଟ 15ରେ ଫଟୋ ଉଠେଇଥିଲା ମାମୁଁ ଘରେ, ଆଉ ଏଇଟା ପାର୍କରେ ଫଟୋ ଉଠେଇଥିଲା। ଦେଖନ୍ତୁ, ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ।